ଓଁ ନମୋ ଭଗବତୀ ବାସୁଦେବାୟ ନମୋ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେଠୁ ଆପଣ ହୋଇଯାଆନ୍ତୁ ରେଡ଼ି, କାରଣ ଭଗବାନ ସ୍ୱୟଂ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଯଦି ଆମେ ଆପଣମାନଙ୍କୁ କହିବୁ, ବିଶେଷ ଭାବରେ ଆପଣମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଆଗାମୀ 7 ଦିନରେ ଖୁସି ଖବର। ଘର ଘରକୁ ଯାଇ ଆପଣ ମିଠା ବାଣ୍ଟିବା ପାଇଁ ହୋଇଯିବେ ରେଡ଼ି। ଯଦି କହିବା ଏ 7 ଦିନର ସମୟରେ ଭଗବାନ ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ହି ଭଲ ସମୟ ରହିବାକୁ ଯାଉଛି। ଆଜି କେବଳ ନସିବାନ ନୁହଁ, ଏ ଭିଡ଼ିଓକୁ ହିଁ ଆପଣମାନେ ଦେଖିପାରିବେ। ବହୁତ ହି ମହତ୍ଵପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଆଉ ଆପଣମାନଙ୍କୁ କହିବୁ କି ଏ 7 ଦିନରେ ରିଦ୍ଧି ସିଦ୍ଧିଦାତା ଭଗବାନ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହେବ। ଆଉ ଏହା ସହିତ ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପାରୁ ମହାଲକ୍ଷ୍ମୀ ଯୋଗ, ଧନ ଯୋଗ ଏବଂ 2ଟି ରାଜଯୋଗର ମଧ୍ୟ ବିଶେଷ ଭାବରେ ନିର୍ମାଣ ହେବ, ଯାହାଦ୍ୱାରା ଏ 7 ଦିନର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ପ୍ରତିଟି ଘରକୁ ଯାଇକି ଆପଣଙ୍କୁ ମିଠା ବାଣ୍ଟିବା ପାଇଁ ପଡ଼ିବ। ବିଶେଷ ଭାବରେ ଏ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ 7 ଦିନରେ ଅନେକ ପ୍ରକାରର ଲାଭ, ଧନ ଲାଭ, ବଡ଼ ବଡ଼ ଖୁସି ଖବର ଏବଂ ଅନେକ ସାରା ଲାଭ ଆପଣଙ୍କୁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ସେ ଖୁସି ଖବର କ'ଣ ଆସନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ମହତ୍ଵପୂର୍ଣ୍ଣ ରହିବ। ଏ ଭିଡ଼ିଓରେ ଆପଣଙ୍କ ପାଇଁ ଆଗାମୀ 7 ଦିନର ସମ୍ପୂର୍ଣ୍ଣ ବିଷୟରେ ସଠିକ୍ ରାଶିଫଳ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ କହିବି, ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗାମୀ ଏ 7 ଦିନର ବିଶେଷ ଭାବରେ ସ୍ଥିତି। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଆପଣଙ୍କ ପାଇଁ ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଦିନ ବହୁତ ହି ଭଲ ଦିନ ରହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ, ପରିବାରରେ ଧନ ଦୌଲତ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ ଏବଂ ଜୀବନସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହେବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହି ଶୁଭ ସମୟ ଚାଲୁଅଛି। ଆପଣ ସମସ୍ତଙ୍କ ପାଇଁ ଯଦି କହିବା, ନୂଆ ଚାକିରି ମିଳିବାର ବିଶେଷ ରୂପରେ ଯୋଗ ମିଳୁଛି, ଅଚାନକ ଧନରେ ବୃଦ୍ଧି ହେବ, ଆର୍ଥିକ ପକ୍ଷ ମଧ୍ୟ କାଫି ମଜବୁତ ହେବାର ଏ ଦିନରେ ବିଶେଷ ଭାବରେ ଆପଣଙ୍କ ପାଇଁ ନଜର ଆସୁଛି। ଯାହା ଚାହିଁବେ ସେସବୁ ଆପଣଙ୍କୁ ବିଶେଷ ଭାବରେ ଏସବୁ ଦିନରେ ପ୍ରାପ୍ତ ମଧ୍ୟ ହେବ। ମାନସିକ ଭାବରେ ଆପଣ ଖୁସି ମଧ୍ୟ ଅନୁଭବ କରିବେ, ପ୍ରତିଟି ସ୍ଥିତି ଆପଣଙ୍କୁ ମିଳିବ, ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରା ହେବାର ଯୋଗ ବନୁଛି। ଆପଣଙ୍କ ଯୋଗ୍ୟତା ଏବଂ ପ୍ରତିଭା ମିଳିକରି ଲୋକଙ୍କ ସାମ୍ନାକୁ ଆସିବ। ତା ସହିତ ଆଜି ଆପଣଙ୍କୁ ବିଶେଷ ରୂପରେ ବିଜୟ ପ୍ରାପ୍ତ ହେବ। ଆପଣ ଆପଣଙ୍କ ଦିନଚର୍ଯ୍ୟାରେ ନେଇକି ଆଗକୁ ବଢ଼ିବେ, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ନିଖାର ମଧ୍ୟ ଦେଖିବାକୁ ମିଳିବ। ସନ୍ତାନଙ୍କ ଶିକ୍ଷା ଆଉ କ୍ୟାରିୟର ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଠପଢ଼ା ଆଉ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହୋଇଯିବ, ଯାହାଦ୍ୱାରା ସବୁଥିରୁ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ଆପଣ ଆପଣଙ୍କର କୌଶଳ କ୍ଷମତାର ଭରପୁର ବ୍ୟବହାର କରନ୍ତୁ। ବଡ଼ ବୃଦ୍ଧ ଲୋକଙ୍କର ଆଶୀର୍ବାଦ ଆଉ କୃପା ମଧ୍ୟ ଆପଣଙ୍କ ଉପରେ ବନି ରହିବ। ସ୍ୱାସ୍ଥ୍ୟରେ ସୁଧାର ଆସିବା କାରଣରୁ ଆପଣ ନିଜ ଭିତରେ ଗୋଟେ ନୂଆ ଉର୍ଜାକୁ ମଧ୍ୟ ଅନୁଭବ କରିବେ ଆଉ ପୁରା ଆତ୍ମବିଶ୍ୱାସର ସହିତ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବାରୁ ମନ ପ୍ରଫୁଲ୍ଲ ରହିବ। ତା ସହିତ ଯଦି କହିବା, ଆପଣ ବ୍ୟବହାର କୌଶଳ ନଜର ଆସିବେ, ଆପଣ ବୁଦ୍ଧିମତା ହୁସିଆରିରେ ସବୁ କାର୍ଯ୍ୟକୁ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହୋଇଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଯଦି କହିବା, ସାମାଜିକ ମାନ ସମ୍ମାନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ କୌଣସି ବି କାର୍ଯ୍ୟକୁ ସ୍ଥିରତା ଆଉ ଗମ୍ଭୀରତା ପୂର୍ବକ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ଆଉ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଅତି ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ଖରାପ ହେବାର ସ୍ଥିତି ରହିଛି, ଧନ ସଞ୍ଚିତ କରିବାର ପ୍ରୟାସ ଆପଣଙ୍କର ବିଫଳ ହେବ, ତେଣୁ ସାବଧାନ ରୁହନ୍ତୁ। ତା ସହିତ ଆର୍ଥିକ ମାମଲାରେ ସାବଧାନ ବନେଇବାର ଅତି ଆବଶ୍ୟକତା ରହିଛି। ଭାଇଙ୍କ ଦ୍ୱାରା ସମ୍ପତ୍ତି ବଟବାର ସମ୍ବନ୍ଧିତ କିଛି ସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ,
ଆବଶ୍ୟକ ସମ୍ବନ୍ଧକୁ ବିଗାଡ଼ନ୍ତୁ ନାହିଁ। ଯୁବାବର୍ଗ ନିଜର କ୍ୟାରିୟରରେ କୌଣସି ପ୍ରକାରର ସମଝୌତା ଆପଣ କରନ୍ତୁ ନାହିଁ। ତା ସହିତ ଆପଣଙ୍କୁ ଆପଣଙ୍କ କ୍ରୋଧ ଆଉ ଆକ୍ରୋଶ ଉପରେ କାବୁ ରଖିବାକୁ ପଡ଼ିବ। କେତେଥର ତରତର ଆଉ ଉତ୍ସାହରେ ବନାଯାଇଥିବା ଖେଳ ମଧ୍ୟ ଆପଣଙ୍କର ବିଗିଡ଼ିପାରେ, ଯେଉଁଥିପାଇଁ ପରିବାରର ସୁଖ ଶାନ୍ତି ମଧ୍ୟ ପ୍ରଭାବିତ ହେବ। ନିଜର ଲକ୍ଷ୍ୟ ପ୍ରତି କଡ଼ା ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଏହା ସହିତ ଅଜଣା ଆଉ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାରରେ ଲେଣଦେଣ ସାବଧାନତା ରଖନ୍ତୁ। ଆପଣ କୌଣସି ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ଠିକ୍ ଏହା ରହିବ କି ଆପଣ ଖରାପ ଲୋକଙ୍କ ସଙ୍ଗତିରୁ ଦୂରେଇକି ରୁହନ୍ତୁ। ବଡ଼ ଲୋକଙ୍କର ସ୍ୱାସ୍ଥ୍ୟରେ ଆପଣଙ୍କୁ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ତା ସହିତ ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ପ୍ରବଳ ଯୋଗ ମଧ୍ୟ ଆପଣଙ୍କ ପାଇଁ ବନଉଛି। ଭୂମି ଏବଂ ବାହନକୁ ନେଇ କୌଣସି ବଡ଼ ଧରଣର କରଜ ମଧ୍ୟ କରିପାରନ୍ତି। ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିକି କିଣାକିଣି ସମ୍ବନ୍ଧିତ ଆପଣ ଯୋଜନା ବନାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦାମ୍ପତ୍ୟ ଜୀବନକୁ ନେଇକି ସ୍ଥିତି ଆପଣଙ୍କର କାଫି ଭଲ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହୋଇଯିବ। ଘର ପରିବାରର ସୁଖ ସୁବିଧା ପ୍ରତି ଆପଣଙ୍କର ପ୍ରାଥମିକତା ମଧ୍ୟ ରହିବ। ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ମଧ୍ୟ ମଧୁର ରହିବ, କିନ୍ତୁ ସନ୍ତାନଙ୍କର କିଛି ଜିଦିପଣ ବା ନକାରାତ୍ମକ ରବିୟା ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିପାରେ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ। ବ୍ୟାପାରର ବିସ୍ତାରତା ସମ୍ବନ୍ଧିତ ନୂଆ ସମ୍ଭାବନା ଉପରେ ଆପଣଙ୍କର ବିଚାର ହେବ। ନିଜର ପୁରା ଜୁସ୍ ମାର୍କେଟିଂ ତଥା ନିଜର ପ୍ରଡକ୍ଟର ପ୍ରମୋସନରେ ଲଗେଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ ଆଉ ସହକର୍ମୀଙ୍କର ଆପଣଙ୍କୁ ପୁରା ସହଯୋଗ ପ୍ରାପ୍ତ ହେବ। କାର୍ଯ୍ୟ ବିସ୍ତାରର ଯୋଜନା ମଧ୍ୟ ଆପଣଙ୍କର ବଦଳିବ। ତା ସହିତ ସେ ଯୋଜନାରେ ଆପଣ ପୁଣି ଥରେ ଆଗକୁ ବଢ଼ିବେ। ଏହା ସହ ଚାକିରିରେ ହାଲକା ଫୁଲକା ପ୍ରୋବ୍ଲେମ ମଧ୍ୟ ଆସିପାରେ, କିନ୍ତୁ ଆପଣ ନିଜର ବୁଦ୍ଧିମତା ଆଉ ବ୍ୟବସାୟ ଦ୍ୱାରା ସବୁ କାର୍ଯ୍ୟରେ ଆଗକୁ ବିଶେଷ ଭାବରେ ଶାନ୍ତିପୂର୍ଣ୍ଣ ରୂପରେ ବଢ଼ି ମଧ୍ୟ ଯିବେ। କୌଣସି ବଡ଼ ଅଧିକାରୀ ବା ରାଜନୈତିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଦ୍ୱାରା ଆପଣଙ୍କ କାର୍ଯ୍ୟ ବହୁତ ଆସାନିରେ ବନିବ, କିନ୍ତୁ କେତେ ସାରା ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧା ମଧ୍ୟ ବନିପାରେ। ସେଥିପାଇଁ ନିଜର ବ୍ୟବହାରକୁ ସାବଧାନ ରୂପକ ରଖନ୍ତୁ। ଏହା ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ମଧ୍ୟ ଲିକ୍ ହୋଇପାରେ। କର୍ମଚାରୀଙ୍କର ଗତିବିଧିରେ ଆପଣ ନଜର ରଖନ୍ତୁ ଏବଂ ଶୀଘ୍ର ହିଁ ସ୍ଥିତି ଆପଣଙ୍କର କାବୁରେ ଆସିଯିବ। ସେଥିପାଇଁ ଆପଣ ପୁରା ଜୋସ୍ରେ ସହିତ ନିଜର କାର୍ଯ୍ୟ ପ୍ରତି ଏକାଗ୍ର ଚିତ୍ତ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ଏବଂ କଷ୍ଟ ଭଳି କିଛି ସମସ୍ୟା ଆପଣଙ୍କର ଉତ୍ପନ୍ନ ହୋଇପାରେ। ଏହା ସହିତ ଅଧିକ ତେଲଯୁକ୍ତ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ପେଟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହୋଇପାରେ। ସେଥିପାଇଁ ସୁପାଚ୍ୟ ଭୋଜନ ଗ୍ରହଣ କରନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ବିଶେଷ ଭାବରେ ଜାଣିବା। ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଗୋଟେ ମୁଠା ଅଖଣ୍ଡ ଚାଉଳ ନିଅନ୍ତୁ। ବିଶେଷ ଭାବରେ ଯେଉଁ ଚାଉଳ ଆପଣ ନେଇଛନ୍ତି ତ ସେ ଚାଉଳ ଯେମିତି ଭାଙ୍ଗି ନଥିବ, ସେ ଚାଉଳ ଅଖଣ୍ଡିତ ଚାଉଳକୁ ଆପଣ ନିଅନ୍ତୁ। ଏବଂ ସେ ଚାଉଳକୁ ନେଇକି ଆପଣ କ'ଣ କରିବେ ନା, ବିଶେଷ ଭାବରେ ସ୍ନାନ କରିସାରିବା ପରେ ଗୋଟେ ମୁଠା ଚାଉଳକୁ ତ ନେବେ, ତାପରେ ଆପଣ ସେ ଗୋଟେ ମୁଠା ଚାଉଳକୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ ଏବଂ ଏହା ସହିତ ନିଜର ମନୋକାମନା ମଧ୍ୟ ମାଙ୍ଗନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ମଧ୍ୟ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ପ୍ରୋବ୍ଲେମ ଥିଲା ସବୁ ପ୍ରୋବ୍ଲେମର ଅନ୍ତ ହେବ ଏବଂ ଏପରି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚାଦିଲ୍ଲେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣମାନେ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।